ନମସ୍କାର, ନମସ୍କାର ଓଡ଼ିଶା। ନମସ୍କାର ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆମମାନେ ଏଇ ଚ୍ୟାନେଲରେ କଥା ହେଉଛେ, ଜୀବନକୁ ଆମେ କେମିତି ସରସ ସୁନ୍ଦର ବନେଇ ପାରିବା, ଜୀବନକୁ ଖୁସିରେ ଅତିବାହିତ କରିବା। ସେଇଥିପାଇଁ ଆମେ ଜୀବନର କିଛି ସତ୍ୟତା ଉପରେ ନେଇକରି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି କିଛି କିଛି ବିଷୟ ଉପରେ। ଆଜି ଯେଉଁ ବିଷୟ ମୁଁ କରୁଛି, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଗୋଟିଏ। ଦେଖନ୍ତୁ, ଆପଣମାନେ ସମସ୍ତେ କିଛି ନା କିଛି କାମ କରୁଛନ୍ତି। କାମ ତ କରିବାକୁ ପଡ଼ିବ। ସରସ ସୁନ୍ଦର ଜିନ୍ଦଗି ଯେତେବେଳେ ଆମେମାନେ କରିବାକୁ ଚାହୁଁଛେ, ତ ଆମକୁ ତ କାମ କରିବାକୁ ପଡ଼ିବ। ବିନା କାମରେ ତ ଆମେ ସରସ ସୁନ୍ଦର ଜିନ୍ଦଗିକୁ ଅତିବାହିତ କରିପାରିବା ନାହିଁ ନା। ନିଜର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ପାଇଁ କିଛି ନା କିଛି କାମ କରିବାକୁ ପଡ଼େ। ସେଥିରେ ଆମେ ବେଳେବେଳେ କ'ଣ କରୁ, କିଛି କିଛି କାମ ଆମେ କରୁ, ଆମର ଚେଷ୍ଟା, ଆମେ ସମ୍ପୂର୍ଣ୍ଣ ଚେଷ୍ଟା ଦେଉ। କିନ୍ତୁ ଆଜ୍ଞା, ବେଳେବେଳେ ସେ କାମର ଫଳ ମିଳିବାରେ ବେଳେବେଳେ ମିଳେନି କିମ୍ବା ବହୁତ ଡେରି ହୁଏ ମିଳିବାରେ। କିନ୍ତୁ ସେଇ ଜାଗାରେ କ'ଣ ହୁଏ, ଅନ୍ୟମାନେ ଯେଉଁମାନେ ବି କାମ କରୁଛନ୍ତି ଆପଣଙ୍କ ଚିହ୍ନା ପରିଚୟ ଭିତରେ, ସେମାନେ ଅଳ୍ପ ପରିଶ୍ରମ କରିକି ବି ଯେକୌଣସି କାମ କଲେ ବି ସେମାନଙ୍କର କାମରେ ସଫଳତା ତାକୁ ମିଳିଯାଏ। ତ ଏଇ ଜିନିଷଟା ଯେତେବେଳେ ଆପଣ ଦେଖନ୍ତି, ଆପଣଙ୍କୁ ବହୁତ କଷ୍ଟ ହୁଏ। ଆପଣଙ୍କୁ କାହିଁ, ମୋତେ ବି କଷ୍ଟ ହୁଏ, ସମସ୍ତଙ୍କୁ ଆଜ୍ଞା କଷ୍ଟ ହେବ। କାହିଁକିନା ସମସ୍ତେ କାମ କରନ୍ତି କିଛି ଆଶାରେ, କିଛି ଫଳ ପାଇବା ପାଇଁ। ତ ସେଇ ଯେଉଁ ବିଷୟରେ ଆମେ କ'ଣ କରିବା, ସେଥିପାଇଁ ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି, ଗୋଟେ ଛୋଟିଆ ଗପ କହିବି ଆଜ୍ଞା। ଆଶା କରେ ଏଇ ଛୋଟିଆ ଗପ ଆପଣଙ୍କର ଏଇ ସମସ୍ୟାକୁ ଦୂର କରିଦେଇପାରେ। ଗୋଟେ ଥର କ'ଣ ହେଲା, ମୁଁ ଗୋଟେ ଦ୍ୱିପହରେ ଗୋଟେ ହୋଟେଲରେ ମୁଁ ମୋର ମଧ୍ୟାହ୍ନ ଭୋଜନ, ଯେଉଁଟାକୁ ଆମେ ଲଞ୍ଚ କହୁଛେ, ଖାଇବା ପାଇଁ ଗଲି। ଭଲ ହୋଟେଲରେ, ବଡ଼ ହୋଟେଲ। ମୁଁ ସେଠି ଗଲି, ହୋଟେଲରେ ବସିଲି ଚେୟାରରେ। ଯେଉଁମାନେ ଖାଇବାକୁ ପରସୁଥାନ୍ତି, ସେମାନଙ୍କୁ ମୁଁ ମୋର ଖାଇବା ପାଇଁ ଅର୍ଡ଼ର ଦେଇଦେଲି। ଯାହା ଯାହା ମୁଁ ଖାଇବି, ତାକୁ ବରାଦ। ବରାଦ କଲା ଭିତରେ ନ୍ୟାଚୁରାଲି ଆପଣମାନେ ଜାଣିଛନ୍ତି, ବଡ଼ ହୋଟେଲକୁ ଗଲେ ଆପଣ ଯାହା ବରାଦ ଦିଅନ୍ତି, ସେମାନେ କିଛି ସମୟ ନିଅନ୍ତି। ତ ମୁଁ ଅପେକ୍ଷା କଲି। ଏଇ ଭିତରେ ଆହୁରି କିଛି ଲୋକ, ପୁଅ ଝିଅ ମିଶିକିରି ବହୁତ ଲୋକ, ମୁଁ ବି ଯାଉଛି, ସମସ୍ତେ ବି ଆସିଛନ୍ତି ଖାଇବା ପାଇଁ। ମୋ ପରେ ବି ବହୁତ ଲୋକ ଆଜ୍ଞା ଆସିଲେ ସେ ହୋଟେଲକୁ ଖାଇବା ପାଇଁ, ଲଞ୍ଚ କରିବା ପାଇଁ। ମୁଁ ସେଠି ଦେଖିକି ଦେଖୁଛି କ'ଣ ଯେ ମୁଁ ଯେଉଁ ଖାଦ୍ୟ ବରାଦ କରିଥିଲି, ସେ ଆସିବାକୁ ଡେରି ହେଉଛି। କିନ୍ତୁ ମୋ ପରେ ଯେଉଁମାନେ ସେଠିକି ଆସିଥିଲେ ଖାଇବାକୁ, ସେମାନଙ୍କୁ ସେ ୱେଟର, ଯେଉଁମାନେ ଖାଦ୍ୟ ପରସୁଥିଲେ, ସେମାନେ ତାଙ୍କର ଅର୍ଡ଼ର ନେଲେ। ଅର୍ଡ଼ର ନେଇକି ତାଙ୍କୁ ଖାଇବାକୁ ଦେଲେ। ସେମାନେ ଖାଇବା ଆରମ୍ଭ କଲେ। ମୁଁ ସେଠି ଆଜ୍ଞା ବସିଛି ସେମିତି ମୋ ଖାଦ୍ୟକୁ ଅପେକ୍ଷା କରିକିରି। ବହୁତ ସମୟ ଗଲା, ଭଲ ଲାଗିଲାନି। ମୁଁ କହିଲି, ଆଜ୍ଞା, ଆରେ ମୁଁ ଆଗ ଆସିଲି, ମୋତେ ଏମାନେ ଖାଇବାକୁ ନ ଦେଇକି, ମୋ ଖାଦ୍ୟ ମୋତେ ନ ପରସିକି ଅନ୍ୟମାନେ ଯେଉଁମାନେ ପଛରେ ଆସିଛନ୍ତି, ସେମାନଙ୍କୁ ପରସୁଛନ୍ତି। ଏଇଟା କେଉଁଠିକାର ନ୍ୟାୟ? ଏଇଟା ତ ଉଚିତ ନୁହଁ। ଯେହେତୁ ମୁଁ ଆସିଛି, ମୋ ଖାଦ୍ୟ ମୁଁ ଅର୍ଡ଼ର ଦେଲିଣି, ସମୟ ବି ହେଲାଣି। ତ ଏଇ ହିସାବରେ ମୋତେ ଟିକେ ଖରାପ ଲାଗିଲା ଆଜ୍ଞା, ସ୍ୱାଭାବିକ। କାହିଁକିନା ଯେକୌଣସି କାମ ଆପଣ କରନ୍ତି ଏବଂ ଆପଣଙ୍କୁ ପ୍ରଥମରୁ କହିଛନ୍ତି, ଆପଣଙ୍କୁ କାମର ଫଳ ନ ମିଳିଲା, ତାହେଲେ ଖରାପ ଲାଗେ। ତ ମୋତେ ବି ଆଜ୍ଞା ଖରାପ ଲାଗିଲା। ତ ମୁଁ ସେଠୁ କ'ଣ କଲି, ସେ ଯେଉଁ ପରସୁଥିଲେ ଯେଉଁମାନେ, ତାକୁ ଡାକିଲି। ମୁଁ କହିଲି, ବାବୁରେ, ତମେ ମୋ ଯେଉଁ ଖାଦ୍ୟ ମୁଁ ବରାଦ ଦେଇଛି, ତାକୁ ତମେ କ୍ୟାନସଲ୍ କରିଦିଅ। ସେ କହିଲେ, ଆଜ୍ଞା, କାହିଁକି? ମୁଁ କହିଲି, ନାଇଁ ନାଇଁ, ତମେମାନେ ପରସିବା କେମିତି, କଷ୍ଟମରମାନଙ୍କୁ କେମିତି ବ୍ୟବହାର କରାଯାଏ ତମେ ଜାଣିନ। ମୁଁ ଯାଉଛି, ମୁଁ ଅନ୍ୟ କେଉଁଠି ଖାଇନେବି। ମୁଁ ଏତିକି କହିକି ଆଜ୍ଞା ଉଠିବାକୁ ବାହାରିଲି, ବାହାରିବା ପାଇଁ ଉଠିଲି ସେଠୁ। ସେ ସମୟରେ କ'ଣ ହେଇଛି ଆଜ୍ଞା, ସେ ଯେଉଁ ଯିଏ ପରସୁଥିଲା, ହାତଟା ଯୋଡ଼ିଦେଲା। କହିଲା, ଆଜ୍ଞା, କ୍ଷମା କରିବେ, ଆପଣଙ୍କ ଖାଦ୍ୟ ଡେରି ହେଉଛି ଆମେ ଜାଣୁଛୁ, କିନ୍ତୁ ଆପଣ ଟିକେ ଅପେକ୍ଷା କରନ୍ତୁ। ମୁଁ କହିଲି, ଆରେ, ଏଥିରେ ଅପେକ୍ଷା କେତେ ସମୟ କରିବେ ଆଉ? କହିଲେ, ଆଜ୍ଞା, ଆପଣ ଆମର ସ୍ପେଶାଲ କଷ୍ଟମର, ଆପଣ ଆମର ବିଶେଷ ଅତିଥି। ମୁଁ ଆଶ୍ଚର୍ଯ୍ୟ ହେଇକି ତାଙ୍କୁ ଚାହିଁଲା। ମୁଁ କହିଲି, ବିଶେଷ ଅତିଥି? ନା, ଏଇ ଯେଉଁମାନେ ଆପଣଙ୍କ ପରେ ଯେଉଁମାନେ ଆସିକି, ଯାହାକୁ ମୋ ଖାଦ୍ୟ ଆମେ ପରସି ସାରିଲୁଣି, ଯେଉଁମାନେ ଖାଦ୍ୟ ଖାଉଛନ୍ତି, ସେମାନେ ଆଜ୍ଞା ନର୍ମାଲ ଅତିଥି। ସେମାନେ ଆସନ୍ତି, ଆମେ ଯେଉଁ ଖାଦ୍ୟ ସେମାନଙ୍କୁ ଦେଉଛୁ, ନର୍ମାଲି ଯେଉଁ ଖାଦ୍ୟ ଆମ ପାଖରେ ପ୍ରିପେୟାର ହେଇକି ଅଛି, ସେଇଆ ଦେଉଛୁ, କିମ୍ବା ଯେଉଁମାନେ ନୂଆ ରୋଷେଇଆ ଆମର ଅଛନ୍ତି, ସେମାନେ କରିକି ସାଙ୍ଗେ ସାଙ୍ଗେ ଦେଇଦେଲେ। ଆପଣ ପରା ଆମ ବିଶେଷ ଅତିଥି। ଆପଣ ଯେଉଁ ଖାଦ୍ୟ ବରାଦ ଦେଇଛନ୍ତି, ସେ ଖାଦ୍ୟକୁ ଆମ ରେଷ୍ଟୁରାଣ୍ଟର ସବୁଠୁ ମୁଖ୍ୟ ରୋଷେଇଆ ଯିଏ, ସିଏ ତିଆରି କରୁଛନ୍ତି, ଭଲରେ କରୁଛନ୍ତି। ଆପଣ ଟିକେ ଅପେକ୍ଷା କରନ୍ତୁ। ମୁଁ ଆଜ୍ଞା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଆରେ, ଏଇ ହୋଟେଲରେ ପିଲା ତ ମୋତେ ଜାଣିନାହାନ୍ତି, କିଛି ନାହିଁ, ଏମାନେ ମୋତେ ବିଶେଷ ଅତିଥି ବୋଲି କାହିଁ ଭାବୁଛନ୍ତି? ପଚାରିଲି ତାଙ୍କୁ, ଜିଜ୍ଞାସା ଆସିଲା ମନରେ, ପଚାରିଲି। ସେ ଯେଉଁ ସେ ଯେଉଁ ପରଶୁରୀ ଜଣକ ହାତ ଯୋଡ଼ିଦେଲା। କହିଲା, ଆଜ୍ଞା, ଆପଣ ଯେତେବେଳେ ହୋଟେଲ ଭିତରକୁ ପଶିଲେ, ଆମ ମାଲିକ, ହୋଟେଲର ଯିଏ ମାଲିକ, ସିଏ ଆପଣଙ୍କୁ ଦେଖିଛନ୍ତି। ସେ ଆପଣଙ୍କୁ ଦେଖିକି ସାଙ୍ଗେ ସାଙ୍ଗେ କହିଲେ, ଆରେ, ଏଇ ଯେଉଁ ଲୋକଟି ଆସୁଛି, ଇଏ ଆମର ସ୍ପେଶାଲ ଗେଷ୍ଟ ଆଜି, ୟାକୁ ଆପଣ ଭଲରେ ଖାଇବାକୁ ଦିଅ। ମୁଁ କହିଲି, ଆରେ ମୁଁ କେମିତି କ'ଣ ପାଇଁ ସ୍ପେଶାଲ ଗେଷ୍ଟ ତୁମ ମାଲିକଙ୍କର ହେଲି? ନା ଆଜ୍ଞା, ଆମେ କହିପାରିବୁନି, ଆପଣ ଟିକେ ଅପେକ୍ଷା କରନ୍ତୁ, ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ମୋ ଜିଜ୍ଞାସା ବଢ଼ିଲା ଆଜ୍ଞା, ମୁଁ ଅପେକ୍ଷା କଲି। କିଛି ସମୟ ପରେ ଆଜ୍ଞା ମୋ ପାଇଁ ଯେଉଁ ଖାଦ୍ୟ ଆସିଲା, ଆପଣ ବିଶ୍ୱାସ କରିବେନି, ଯେଉଁ ଖାଦ୍ୟ ମୁଁ ବରାଦ ଦେଇଥିଲି ତାଠୁ ଭିନ୍ନ ପ୍ରକାର ଖାଦ୍ୟ ଆସିଲା। ରାଜକୀୟ ଖାଦ୍ୟ ଆସିଲା, ଫାଇଭ୍ ଷ୍ଟାର୍ ହୋଟେଲର ଖାଦ୍ୟ ଆସିଲା। ଆଣ୍ଡ ତାକୁ ପରସିବା ପାଇଁ ଚାରି ପାଞ୍ଚ ଜଣ ପରଶୁଣି ମୋ ସାଇଡ଼୍ରେ, ମୋ ଚାରିପଟେ ଘେରିଗଲେ। ମୋତେ ଏତେ ମାନେ ଖୁସି ଲାଗୁଥାଏ, ଖରାପ ବି ଲାଗୁଥାଏ, କାହିଁକିନା ମୁଁ ଭାବୁଥାଏ ଏମାନେ ମୋତେ କାହିଁକି ଏମିତି ବିଶେଷ ଅତିଥିର ପରିଚୟ ଦେଇ ମୋର ପରିଚର୍ଯା କରୁଛନ୍ତି। ଏହି ସମୟରେ ଆଜ୍ଞା ମାଲିକ ଆସିଲେ, ରେଷ୍ଟୁରାଣ୍ଟର ମାଲିକ, ହୋଟେଲର ମାଲିକ। ମୁଁ କ'ଣ ଦେଖୁଛି ନା ସେ ମାଲିକ ହେଉଛନ୍ତି ମୋ ଜଣେ ବହୁତ ପୁରୁଣା ବନ୍ଧୁ। ମୁଁ ଦେଖିକି ଆଜ୍ଞା ମୋତେ ବହୁତ ଖୁସି ଲାଗିଲା। ଜିନିଷ କ'ଣ ହେଇଛି, ମୁଁ ଯେତେବେଳେ ହୋଟେଲ ଭିତରକୁ ଆସୁଥିଲି, ମୋର ଏ ପୁରୁଣା ବନ୍ଧୁ ଯିଏକି ହୋଟେଲର ମାଲିକ, ସେ ମୋତେ ଦେଖିଦେଇଥିଲେ। ତେଣୁ ସେ ମୋତେ ତାଙ୍କର ଷ୍ଟାଫ୍ମାନଙ୍କୁ, ତାଙ୍କର ରୋଷେଇଆ, ତାଙ୍କର ପରଶୁଣୀମାନଙ୍କୁ କହିଥିଲେ, ଇଏ ଯେଉଁ ହେଉଛି ମୋର ପୁରୁଣା ବନ୍ଧୁ, ଇଏ ହେଲା ମୋର ସ୍ପେଶାଲ ବନ୍ଧୁ, ୟା ପାଇଁ ସ୍ପେଶାଲରେ ଖାଇବାକୁ କର। ଏଇ ଗପରେ ଆଜ୍ଞା କ'ଣ ସମ୍ପର୍କ ଅଛି? ମୁଁ ଯେ ଆମେ ପ୍ରଥମରୁ ଆରମ୍ଭ କରିଥିଲେ ଯେ କାର୍ଯ୍ୟ କରିବା ପାଇଁ ବେଳେବେଳେ ବିଳମ୍ବ ହୁଏ, ଆମକୁ କଷ୍ଟ ହୁଏ, ତା'ର କ'ଣ ସମ୍ପର୍କ ଅଛି? ମୁଁ କହୁଛି ଆଜ୍ଞା, ଦେଖନ୍ତୁ, ଆପଣମାନେ ଯେତେବେଳେ କୌଣସି କାମ କରୁଛନ୍ତି, କୌଣସି ଫଳ ପାଇଁ ଆଶା କରୁଛନ୍ତି, ଫଳ ଯଦି ନ ହେଉଛି ତ ଠିକ୍ ଅଛି, ଯଦି ଡେରି ହେଉଛି ଜମା ବ୍ୟସ୍ତ ହୁଅନ୍ତୁନି। କାହିଁ କହିଲେ, ଏ ଦୁନିଆରେ ସେ ହୋଟେଲର ମାଲିକ ଯେମିତି ମୋ ସାଙ୍ଗ ଥିଲା, ସିଏ ମୋତେ ଦେଖିଦେଲା, ସେମିତି ଆମେ ଯେଉଁ ସମାଜରେ ରହୁଛେ, ଆମେ ଯେଉଁ ଦୁନିଆରେ ରହୁଛେ, ଆମ ମାଲିକ କିଏ ଆଜ୍ଞା? ସେଇ ପ୍ରଭୁ ଜଗନ୍ନାଥ, ସେଇ ଉପରବାଲା ଯାହାକୁ ଆପଣ ବିଶ୍ୱାସ କରୁଛନ୍ତି। ଆମେମାନେ ହେଲେ ତାଙ୍କରି ସନ୍ତାନ, ତାଙ୍କରି ଚାକର ବା ତାହା ଆପଣମାନେ ଭାବିପାରିବେ। ସେ ଉପରବାଲା ଆପଣଙ୍କୁ ଦେଖିଦେଇଛି, କାହିଁକି ନା ଆପଣ ଜଣେ ତାର special child, special person, special ଲୋକ ଆପଣ। ହୁଏତ ଏମିତି ହେଇପାରେ, ସେଇ ଉପରବାଲା ଯିଏକି ଦୁନିଆର ମାଲିକ ଆପଣ ପାଇଁ ଗୋଟେ ସ୍ପେଶାଲ ମିଲ୍ ତିଆରି କରୁଛି, ଗୋଟେ ବିଶେଷ ଖାଦ୍ୟ ଅର୍ଡ଼ର ବନଉଛନ୍ତି। ସତ କଥା ନା? ସେଇ ସକାଶେ ହୁଏତ ଆପଣ କାମର ଫଳ ପାଇବାରେ ଆପଣଙ୍କୁ ବିଳମ୍ବ ଘଟୁଛି। ଅନ୍ୟମାନେ ଆଜ୍ଞା କାମ କରୁଛନ୍ତି, ଅନ୍ୟମାନଙ୍କୁ ଭଗବାନଙ୍କର ଯିଏ ଯେଉଁମାନେ ତଳେ ଯେଉଁ ଛୋଟ ମୋଟ ଦେବତା ଦେବଦେବତା ଅଛନ୍ତି, ଆରେ ଚଲ ତମେ ତାଙ୍କ କଥା ବୁଝ, କିନ୍ତୁ ଏଇ ଲୋକଟି ଯିଏ କାମ କରୁଛି ତା ଫଳ ମୁଁ ନିଜେ ଦେବି ତାକୁ। ହୁଏତ ଆଜ୍ଞା ସେ ଫଳ ଦେବା ପାଇଁ, ସେ ଯେଉଁ ଫଳ ଆପଣଙ୍କୁ, ସେ ରୋଷେଇ ଆପଣଙ୍କ ପାଇଁ କରୁଛନ୍ତି ଉପରବାଲା, ସେଥିରେ ବିଳମ୍ବ ଘଟିବ। କଥାରେ ଅଛି ନା, ବିଳମ୍ବ ହେଲେ ବି କିଛି ଅସୁବିଧା ନାହିଁ, ଅପେକ୍ଷାର ଫଳ ମିଠା ହୁଏ। ସବୁବେଳେ ଅପେକ୍ଷା କରନ୍ତୁ ଆଜ୍ଞା। କିଏ ଜାଣିଛି, ଆପଣଙ୍କୁ ଉପରବାଲା ଆପଣଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଫଳର ଯୋଜନା କରିଛନ୍ତି, ଯେଉଁଟାକି ଆପଣଙ୍କୁ ସେ ଦେବେ। ଆପଣ ପରିଶ୍ରମ ଯେଉଁ କରିଛନ୍ତି, ବିଶ୍ୱାସ ରଖନ୍ତୁ ଉପର ଉପରବାଲା ଉପରେ, ପରିଶ୍ରମ କରି ଚାଲନ୍ତୁ। ପରିଶ୍ରମ ତ ଆଜ୍ଞା କରିବାକୁ ପଡ଼ିବ। ପରିଶ୍ରମ ନ କଲେ ଆଜ୍ଞା କେଉଁଠି କେବେ ଫଳ ମିଳେନି। ନିଷ୍ଠାର ସହ ପରିଶ୍ରମ କରନ୍ତୁ। ଉପରବାଲା ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ମିଲ୍ ତିଆରି କରୁଛି, ଗୋଟେ ସ୍ପେଶାଲ ଫଳ ଦେବାକୁ ଅପେକ୍ଷା କରିଛି। ଆଉ ଯେତେବେଳେ ସେ ଫଳ ଉପରବାଲା ଆପଣଙ୍କୁ ଦେବେ, ଆପଣଙ୍କୁ ବହୁତ ଖୁସି ଲାଗିବ। ଆଉ ଆପଣ ଯେଉଁ ହ୍ୟୁମିଲେଟେଡ଼ ହେଉଥିଲେ, ନିଜକୁ ଯେଉଁ ଖରାପ ଲାଗୁଥିଲା ଯେ ଅନ୍ୟମାନଙ୍କର କାମ ହୋଇଯାଉଛି, ମୋ କାମ ହେଇପାରୁନି, ମୋ କାମ ପାଖକୁ ଡେରି ହେଉଛି, ଅନ୍ୟମାନେ ଏତେ ଖୁସି ମନାଉଛନ୍ତି, ମୁଁ ଦୁଃଖରେ ଅଛି, ଦେଖିବେ ଆଜ୍ଞା ସମୟ ବଦଳିଯିବ। କାହିଁକି ନା ଆପଣ ନିଷ୍ଠାର ସହ ପରିଶ୍ରମ କରିଛନ୍ତି, ଆପଣଙ୍କ ମନରେ କୌଣସି ପ୍ରକାର ଦ୍ୱିଧା ନାହିଁ, ସଠିକ୍ ଉପାୟରେ କାମ କରିଛନ୍ତି। ଉପରବାଲା ଆପଣଙ୍କୁ ଦେଖି ସାରିଛି। ଆପଣଙ୍କ ପାଇଁ ଉପରବାଲା ଗୋଟେ ସ୍ପେଶାଲ ଫଳ, ସ୍ୱତନ୍ତ୍ର ଫଳ ଦେବା ପାଇଁ ଟିକେ ଟାଇମ୍ ନେଉଛନ୍ତି। ନିଅନ୍ତୁ ଆଜ୍ଞା, କିଛି ଅସୁବିଧା ନାହିଁ। ପୁନଶ୍ଚ କହିବି, ଅପେକ୍ଷାର ଫଳ ମିଠା। ଧୈର୍ଯ୍ୟର ସହ କାମ କରନ୍ତୁ, ଧୈର୍ଯ୍ୟର ସହ ପରୀକ୍ଷା ଫଳକୁ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ସଫଳତା ପାଇବେ। ସତ କଥା ନା? ଥରେ ସଫଳତା ପାଇଗଲେ ଆଜ୍ଞା ଆମ ଜୀବନ ସରସ ସୁନ୍ଦର ହେଇଗଲା। ଏତିକି କହିବି ଆଜ୍ଞା ଆଜିର ଭିଡ଼ିଓରେ। ପୁନଶ୍ଚ ଆଉ ଥରେ କହିବି, ଯେକୌଣସି କାମ କରୁଛନ୍ତି ଧୈର୍ଯ୍ୟର ସହ କରନ୍ତୁ, ଭରସା ରଖନ୍ତୁ ଉପରବାଲା ମାଲିକ ଉପରେ, ନିଶ୍ଚିନ୍ତ ରୂପେ ଆପଣଙ୍କୁ ଆପଣଙ୍କର ପରିଶ୍ରମର ଫଳ ମିଳିବ। ଠିକ୍ କଥା ନା? ଏଇଭଳି ଆଜ୍ଞା ସତ୍ୟତା ଉପରେ ମୁଁ କିଛି ଭିଡ଼ିଓ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଉ ଗୋଟେ ଭିଡ଼ିଓରେ ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାକୁ ଆସିବି, ଏଇଭଳି କିଛି ଜୀବନର ସତ୍ୟତା ଉପରେ କିଛି ବିଷୟ ନେଇକରି ଆପଣମାନଙ୍କ ହାତରେ ଆଲୋଚନା କରିବା ପାଇଁ। ସେତେବେଳ ପାଇଁ ଆଜ୍ଞା ରହିଲି। ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଉପରବାଲା ସମସ୍ତଙ୍କର ମାଲିକ, ସେ ସମସ୍ତଙ୍କୁ ଦେଖୁଛନ୍ତି, ସମସ୍ତଙ୍କର ମଙ୍ଗଳ ହେବ। ଧନ୍ୟବାଦ ଆଜ୍ଞା, ଧନ୍ୟବାଦ, ନମସ୍କାର।